ତମର ପୁରା ନାଁ ସୌମ୍ୟ ରଞ୍ଜନ ରଥ ସୌମ୍ୟ ରଞ୍ଜନ ରଥ ଆଚ୍ଛା ତମେ କ'ଣ ଏକ୍ଜାମ୍ କ୍ଲିୟର କରୁଛ ସାର୍ ମୁଁ IBPS PO କ୍ଲର୍କ ବୋଥ 2021 କ୍ଲିୟର କରିଛି ତ IBPS PO ରେ ତାହେଲେ ତମେ କୋଉ ବ୍ୟାଙ୍କ ଚଏସ୍ କରିଥିଲ କ'ଣ ପାଇଛ ବ୍ୟାଙ୍କ ସାର୍ ମୋର ଫାର୍ଷ୍ଟ ପ୍ରିଫରେନ୍ସ ଥିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସେକେଣ୍ଡ ରେ ଥିଲା କାନାଡା ବ୍ୟାଙ୍କ ଏବେ କାନାଡା ବ୍ୟାଙ୍କରେ PO କ୍ଲରିକାଲରେ କ୍ଲରିକାଲରେ ସାର୍ ଇଣ୍ଡିଆନ ବ୍ୟାଙ୍କ ଆସିଛି ମୋର ସିରିଏଲ ଏବେ ଠିକ୍ ସେ ମନେ ନାହିଁ କୋଉଟା ଦେଇଥିଲି ଇଣ୍ଡିଆନ ବ୍ୟାଙ୍କ ତାହେଲେ ତମେ ସିଲେକ୍ଟ କରିଛ ତ ଫାର୍ଷ୍ଟ ଅଫ୍ ଅଲ୍ ତାହେଲେ ବାନିକ ଫ୍ୟାମିଲି ତରଫରୁ ତମକୁ କଂଗ୍ରାଚୁଲେସନ୍ ଥ୍ୟାଙ୍କ ୟୁ ସାର୍ ଆଣ୍ଡ ଆମେ ବର୍ତ୍ତମାନ ଦେଖିବା କି ତମର ଜର୍ଣ୍ଣି କେମିତି କ'ଣ ରହିଥିଲା କେବେ କ'ଣ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲ ତାହେଲେ କେବେ ତମର ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା ପ୍ରିପାରେସନ୍ ସାର୍ ମୋର ଗ୍ରାଜୁଏସନ୍ ଇୟର୍ ଏଣ୍ଡ ହେଲା 2021 ଆକ୍ଚୁଆଲି ସେପ୍ଟେମ୍ବରରେ ଏଣ୍ଡ ହେଲା ଗ୍ରାଜୁଏସନ୍ ତ ଭାଇ ଆରାଉଣ୍ଡ 6-7 months ପ୍ରିପାରେସନ୍ ଟାଇମ୍ ହେଲା ୟେସ୍ ଏକଦମ ଗ୍ରାଜୁଏସନ୍ ସରିଲା 22 ରେ ଫାର୍ଷ୍ଟ ଟାଇମ୍ ତମେ ପାଇଗଲ ତ କେମିତି ତମେ ଫିଲ୍ କରୁଛ 6 months ଭିତରେ ତମେ ଗୋଟେ ବହୁତ ବଡ ଆଚିଭମେଣ୍ଟ ପାଇଛ କେମିତି କ'ଣ ଫିଲ୍ କରୁଛ ହଁ ସାର୍ ଯାହା ଭଲ ଫିଲିଂ କରୁଛି ଆଉ ମାନେ ମାନେ ୱାନ୍ ଇୟର୍ ଭିତରେ ମେ ବି ଫାର୍ଷ୍ଟ ଆରେଷ୍ଟ ଲିଭ୍ ଆସିଯାଇଥିବ ନେକ୍ସଟ ସେପ୍ଟେମ୍ବର ଭିତରେ ସେଟା ସବୁବେଳେ ଭଲ ଫିଲିଂ ପୁରା ଭିଜନ କ୍ଲିୟର ଅଛି ତାହେଲେ ତମର ଗୋଟେ ମାସ ଭିତରେ ସାଲାରି ସ୍ଲିପ୍ ଆସିଯିବ ନେକ୍ସଟ ଯାହା ବି ଆଚିଭମେଣ୍ଟ ତମର ଅଛି ଭଗବାନ କରନ୍ତୁ ବହୁତ ଶୀଘ୍ର ଆଚିଭ୍ କରିବ ତ କୋଉଟା ତମେ ତାହେଲେ ଚଏସ୍ କରିବ ପିଓ ଚଏସ୍ କରିବ ୟା ଫିର କ୍ଲାରିକ ଅବିୟସ ସାର୍ ପିଓ ହି ଚଏସ୍ କରିବି ଓକେ ଆଣ୍ଡ ପିଓ ରେ କାନାଡା ବ୍ୟାଙ୍କ କୋନ ହେଇଥିଲା ୟେସ୍ ଆଚ୍ଛା ତାହେଲେ ପ୍ରିପାରେସନ ତମର 6 ମାସ ଭିତରେ କାରଣ କୋଭିଡ ବି ଥିଲା ବାରମ୍ବାର ଲକଡାଉନ ହଉଥିଲା ଆଣ୍ଡ ବନ୍ଦ ହଉଥିଲା ଆଣ୍ଡ ବାନିକ ତମେ ଟ୍ୟାଲେଣ୍ଟ ବ୍ୟାଚ୍ ର ସ୍ଟୁଡେଣ୍ଟ ତ କେମିତି କ'ଣ ତମେ ପଢାପଢି କରୁଥିଲ 6 ମାସ ଭିତରେ କେମିତି ତମେ ଆଚିଭ୍ ସାର୍ ଯେହେତୁ କୋଭିଡ ଥିଲା ତ କୌଣସି କୋଉଠି ଜାଗାରେ ଅଫଲାଇନ୍ କୋଚିଂ ହେବାର ଅପସନ୍ ନଥିଲା ତ ମୋର ଫାର୍ଷ୍ଟ ପ୍ରିଫରେନ୍ସ ଅଲୱେଜ ରହୁଥିଲା କି ମାନେ ନିଜର ବେଶୀ ନିଜେ କ୍ଲିୟର କରିବା ଆଉ ମାନେ ଆଜ୍ ମଚ୍ ଆଜ୍ ପସିବଲ୍ ମକ୍ସ ଆଟେମ୍ପ୍ଟ କରିବା ଯେତେ ମକ୍ ଆଟେମ୍ପ୍ଟ କରି ରିଅଲ୍ ଟାଇମ୍ ପ୍ରାକ୍ଟିସ୍ ମିଳିଥିଲା ଆଉ ସେଥିରୁ ମୋର ନିଜର ଯାହା ଲାକ୍ୟୁନା ଥିଲା ସେଇଟା ମୁଁ ଜାଣିପାରିଥିଲି ଆଉ ଯେତେବେଳେ ବାନିକର ଟ୍ୟାଲେଣ୍ଟ ମ୍ୟାଚ୍ ଷ୍ଟାର୍ଟ ହେଇଥିଲା ସେତେବେଳେ ଅଲରେଡି ଲକଡାଉନ୍ ଉଠି ସାରିଥିଲା ମୁଁ ସେ ବ୍ୟାଚ୍ରେ ଜଏନ୍ କରିଥିଲି ଯେଉଁଥିରେ ମୋତେ କ୍ୱାଣ୍ଟରେ ବହୁତ ହେଲ୍ପ ମିଳିଥିଲା ରିଜନିଂ ବି ଠିକ୍ ଠାକ୍ ହେଲ୍ପ ମିଳିଥିଲା ଅଲୱେଜ୍ ଇଣ୍ଟରଭ୍ୟୁ ବ୍ୟାଚ୍ଟା ତ ସବୁବେଳେ ତ ତାହେଲେ ତମେ କେମିତି ଜାଣିଲ ତାର ପ୍ରୋସିଜର ଅଛି କରେଣ୍ଟ ଆଫେୟାର୍ସ ପିଲାମାନେ ଫାଷ୍ଟ ଜାଣିପାରନ୍ତିନି କି କେତେ ମାସ ପଢିବା ଦରକାର କେମିତି ପଢିବା ଦରକାର କିଏ ତମକୁ ହେଲ୍ପ କଲା କେମିତି ପାଇବ ସେ ଜିନିଷ ସାର୍ କରେଣ୍ଟ ଆଫେୟାର୍ସ ର ମୋର କିଛି ମାନେ ଏତେ ଟ୍ରବଲ୍ ନଥିଲା କାରଣ ମୋ ପାଇଁ ଟାଇମ୍ ନଥିଲା ଏତେ ପଢିବା ପାଇଁ ତ ମୁଁ ମ୍ୟାକ୍ସିମମ୍ 4 months ରେ କରେଣ୍ଟ ଆଫେୟାର୍ସ ପ୍ରିପାରେସନ୍ କରିଥିଲି ଆଉ ପିଲାମାନେ କ'ଣ କରନ୍ତି କି ବହୁତ ସାରା ସୋର୍ସ ଦେଖନ୍ତି ମୁଁ କିନ୍ତୁ ଫୋକସ୍ କରିଥିଲି କି ଗୋଟେ ସୋର୍ସ ଧରିବା ପାଇଁ ଗୋଟେ ମ୍ୟାକ୍ସିମମ୍ 2 ସୋର୍ସ ଧରିବା ପାଇଁ ଆଉ ସେଇଟାକୁ କମ୍ପ୍ଲିଟଲି କଭର କରିବା ପାଇଁ ରିଭାଇଜ୍ କରିବା ପାଇଁ ବହୁତ ଏଭ୍ରିଡେ ରିଭାଇଜ୍ କରିବା ଆଉ ନିଜେ ନୋଟ ମାନେ ଅପସନ୍ ମୋ ପାଖରେ ନଥିଲା କାରଣ ଟାଇମ୍ କନ୍ଷ୍ଟ୍ରେଣ୍ଟ ଥିଲା ଆଜ୍ଞା ତାହେଲେ ତମର କୋଉ ପାର୍ଟ ଷ୍ଟ୍ରଙ୍ଗ ଥିଲା କ୍ୱାଣ୍ଟିଟେଟିଭ ୟା ରିଜନିଂ କ୍ୱାଣ୍ଟିଟେଟିଭ ସପୋର୍ଟ କ୍ୱାଣ୍ଟିଟେଟିଭ ଷ୍ଟ୍ରଙ୍ଗ ଥିଲା ଆଚ୍ଛା ଦେନ୍ ଇଂଲିଶ ରେ କେମିତି ତମର ପରଫର୍ମାନ୍ସ ଥିଲା ଇଂଲିଶ ରେ ସାର୍ ଇଂଲିଶ ମତେ ଲାଗେନି ଇଂଲିଶ ଟା ମାନେ ଗୋଟେ ସଡନ୍ ଇମ୍ପ୍ରୁଭମେଣ୍ଟ ହେଇପାରିବ ବୋଲି ସେଥିରେ କିଛି ଆଉ ମୁଁ ଲାଷ୍ଟ 2 ଇୟର୍ ସାର୍ ଅଲମୋଷ୍ଟ 2 ଇୟର୍ ସାର୍ ରେଗୁଲାର ଟଚରେ ରହୁଥିଲି ମାନେ ଯେକୌଣସି ଯାହା ମୋତେ ପଢିବାକୁ ଭଲ ଲାଗେ ଇଂଲିଶ ରେ ଯାହା ପଢିବାକୁ ଭଲ ଲାଗେ ମୋତେ ପଢିବାକୁ ଭଲ ଲାଗେ ତ ସେଗୁଡ଼ା ମୁଁ ପଢୁଥିଲି ତ ମାନେ ଇଂଲିଶ ରେ ମାନେ ସଡନ୍ କିଛି ମୋତେ ୱାର୍କ କରିବାର ଦରକାର ନଥିଲା ମାନେ ନର୍ମାଲ ଗ୍ରାମାର ରୁଲ୍ସ ଯାଇଥିଲା ତାକୁ ବ୍ରସ୍ ଅପ୍ କରିକି ମକ୍ ପ୍ରାକ୍ଟିସ୍ କରିବା ସେଇଟା ତାମାନେ ପିଲାଙ୍କ ପାଇଁ ଏଇଟା ଗୋଟେ ସବୁବେଳେ ଏକ୍ସାମ୍ପଲ୍ ରହିବ କି ସମସ୍ତଙ୍କର ଇଂଲିଶ ଗୋଟେ ଡାଉଟ୍ ଥାଏ ତାହେଲେ ମୁଁ ତମ ସୋର୍ସ ରୁ ଏହା କହିପାରିବି କି ଇଂଲିଶ ପାଇଁ ବେସ୍ ଦରକାର ସଡନ୍ଲି ମତଲବ ଗୋଟେ ନାଇଟ୍ ରେ କିଛି ବି ଚେଞ୍ଜେସ୍ କରି ହବନି ଆପଣ ପିଲାଦିନରୁ ଆମେ ଯୋଉ ବେସ୍ ବନେଇକି ଆସିଛି ତାକୁ ଆମେ ଯଦି ଏଭ୍ରି ଡେ ଡେଲି ପେପର କରେଣ୍ଟ ଆଫେୟାର୍ସ ବଗେରା ସବୁ ପଢିବା ଦେନ୍ ଆମେ କଣ୍ଟିନ୍ୟୁ କରିପାରିବା ତାକୁ ସକ୍ସେସ୍ ହେଇପାରିବ ଚାଲ ଯଦି ଆମେ ପିଓ ସିଲେକ୍ଟ ତମେ କରିଛ ଦେନ୍ ତାପରେ ଆମେ ଟିକେ ଡିସ୍କସନ୍ କରିବା ପିଓ ର ପ୍ରିଲିମ୍ ରାଉଣ୍ଡ ତମେ କେମିତି କ'ଣ କ୍ୱାଲିଫାଇ କର ଆଣ୍ଡ କଟ୍ ଅଫ୍ କେତେ ଥିଲା ଆଇବିପିଏସ୍ ସାର୍ ଆଇବିପିଏସ୍ କଟ୍ ଅଫ୍ 50 ଥିଲା ମୋର 65 ମାର୍କ ଥିଲା ଆଉ ଆଉ ଗୋଟେ କହିବାକୁ ଚାହିଁବି କି ମୋର SBI PO କ୍ଲିୟର ହେଇନଥିଲା ପ୍ରି ହିଁ କ୍ଲିୟର ହେଇନଥିଲା ମାନେ କିନ୍ତୁ ସେଥିରେ ପିଲାମାନେ ଗୋଟେ ପ୍ରି କ୍ଲିୟର ନହେଲେ ଡିମୋଟିଭେଟ୍ ହେଇଯାନ୍ତି ତ ସେଇଟା ନ ହେବା ପାଇଁ କାରଣ ଯଦି ମାନେ ଏଇଟା ଜରୁରୀ ନୁହେଁ କି SBI PO ର ପ୍ରି ହେଇନି ତ ଆଉ କିଛି ହେଇପାରିବନି ତ ସେଇଟା ଡିମୋଟିଭେଟ୍ ହେବା କଥା ନୁହଁ ବହୁତ ସାରା ପ୍ଲିୟର ମାନେ କେତେବେଳେ ଲକ୍ ର ପ୍ରୋବ୍ଲେମ୍ ଥାଏ କେତେବେଳେ ମାନେ ସେଇ ଅନ୍ ଦ ମୋମେଣ୍ଟ ସେତେବେଳେ କିଛି ମିଷ୍ଟେକ୍ ହେଇଗଲା ତ ସେଇ ଗୋଟେ ଜିନିଷ ତାହେଲେ ତମେ ଲର୍ନ କରିକି ନେକ୍ସଟ ଡେ ତାକୁ ଇମ୍ପ୍ଲିମେଣ୍ଟ କରିବ ସୋ ଦାଟ ତମେ ଆଉ ଟିକେ ବେହତର ପରଫର୍ମାନ୍ସ କରିପାରିବ ତ ଯଦି ଆମେ ପିଓ ର ଇଣ୍ଟରଭ୍ୟୁ ରାଉଣ୍ଡ କୁ ଯିବ କାରଣ ଫାର୍ଷ୍ଟ ପ୍ରିଲିମ୍ ତାପରେ ତମର ମେନ୍ ବି କ୍ଲିୟର ହେଲା ମେନ୍ ପରେ ତମେ ତ ଇଣ୍ଟରଭ୍ୟୁ ରାଉଣ୍ଡ କୁ ଗଲ ଆଣ୍ଡ ସେଟା ଆମେ ପିଲାଙ୍କ ସହିତ ସେୟାର କରିବା ଇଣ୍ଟରଭ୍ୟୁ ରାଉଣ୍ଡ କେତେ ପ୍ୟାନେଲ ରେ କେତେ ଜଣ ବସିଥିଲେ ତମ ସହିତ ଇଣ୍ଟରଭ୍ୟୁ ରାଉଣ୍ଡ ସାର୍ 5 ଜଣ ଥିଲେ ସେ ପ୍ୟାନେଲ ରେ 4 male ଆଉ ଜଣେ ଫିମେଲ ଥିଲେ ଓକେ ଓକେ ଆଣ୍ଡ କେମିତି କ'ଣ ସେ କ୍ୱେଶ୍ଚନ ତମ ପଚାରିଲେ ତ ସମସ୍ତେ ସାର୍ ମାନେ କେହି ବି ତା ଭିତରୁ ଇଣ୍ଟିମିଡେଟିଂ ନଥିଲେ ସମସ୍ତେ ନର୍ମାଲି ଆମିକେବଲ ପର୍ସନାଲିଟି କହିପାରିବେ ସେମାନଙ୍କୁ ଆଉ ନର୍ମାଲ ବ୍ୟାଙ୍କିଂ ରିଲେଟେଡ୍ କ୍ୱେଶ୍ଚନ ପଚାରିଥିଲେ ନନ୍ ପରଫର୍ମିଂ ଆସେଟ୍ସ ହେଇଗଲା ପ୍ରମ୍ପ କ୍ୱାଲିଟିଭ ଆକ୍ସନ୍ସ ହେଇଗଲା ଅଫିସର ଲାଇକ୍ କ୍ୱାଲିଟିଜ ଆଉ ଏଇ ଟାଇପ୍ ର କ୍ୱେଶ୍ଚନ ପଚାରିଥିଲା ମୋତେ ତ ଏମିତି ନାହିଁ କି କିଛି ମାନେ ଇନ୍ଡେପ୍ଥ ଏମିତି କ୍ୱେଶ୍ଚନ ନର୍ମାଲ କ୍ୱେଶ୍ଚନ ପଚାରିଥିଲା ମୋତେ ତ ସେମାନେ ଜାଣିଥିଲେ କି ତମେ 2021 ରେ ଗ୍ରାଜୁଏସନ୍ ସରିଲା ଆଣ୍ଡ 22 ରେ ତମେ ହଁ ସାର୍ ସେମାନେ ଜାଣିଥିଲେ ତ ଡେଫିନେଟଲି ସେମାନେ ବହୁତ ଖୁସି ହେଇଥିଲେ କି ଏକଦମ ଫ୍ରେଶ ଛୁଆ
ଆଣ୍ଡ ତାଙ୍କୁ ଯଦି ଆମେ ନବା କାରଣ ତମଠୁ ବହୁତ ସାରା ୱାର୍କ ସେମାନେ ବାହାର କରିପାରିବେ ତାମାନେ ତମର ସେଇ ୱିଲ୍ ପାୱାର ଥିବ ଜେନେରାଲି ପିଲାଙ୍କର ଯେତେବେଳେ ତିନି ଇୟର୍ସ ଚାରି ବର୍ଷ ଗ୍ୟାପ୍ ହେଇଯାଏ ସେମାନେ ଜେନେରାଲି ଡିମୋଟିଭେଟ୍ ହେଇଯାଆନ୍ତି କିନ୍ତୁ ଫାର୍ଷ୍ଟ ଫ୍ରେଶର୍ ଛୁଆ ଯିଏ ଆସନ୍ତି ଅର୍ଗାନାଇଜ ସବୁବେଳେ ୱେଲକମ୍ କରେ କି ନୂଆ ଛୁଆ ଜଣେ ଆସିଛି ତାଠୁ ଆମେ କିଛି ଶିଖିବା ବି ମିଳିବ ଅର୍ଗାନାଇଜେସନ ପାଇଁ ସେମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ ତ ତମର ଯାହା ବି ଜର୍ନି ଇନ୍ ଫ୍ୟୁଚର ରହିବ ଏଗେନ୍ ମତେ ଲାଗୁଛି ବହୁତ ବଢିଆ ହବ ତମେ ଯେହେତୁ ପିଓ ସିଲେକ୍ଟ କରିଛ ନିଜ ଫିଲ୍ଡରେ ଆଗକୁ ଯିବା ପାଇଁ ମାନେ ମୋ ଫାଇଲ୍ ସର୍ଭିସ୍ ଇୟର ବି ମାନେ କମ୍ପାରେଟିଭଲି ସମସ୍ତଙ୍କର ଅଧିକ ରହିବ ତମର ଚାନ୍ସ ରହିବ ମାନେ ଟପ୍ ମ୍ୟାନେଜମେଣ୍ଟ ପହଞ୍ଚିବା ପାଇଁ ସୋ ଆଇ ୱିଲ୍ ଅଲସୋ ଏନ୍ଜୟ ଦାଟ୍ ଜର୍ନି ତାହେଲେ ବାନିକ ତରଫରୁ ତମକୁ ବହୁତ ସାରା ବ୍ଲେସିଂସ ଆଣ୍ଡ ସବୁ ଟିଚରଙ୍କ ତରଫରୁ ବ୍ଲେସିଂସ ବାପାଙ୍କର ଅବଭିୟସଲି ଆଶୀର୍ବାଦ ତମ ଉପରେ ରହିବ ନେକ୍ସଟ ଫେଜ୍ ତମେ ଯୋଉଟା କହିଲେ କି ସର୍ଭିସ ଲାଇନ୍ ତମ ପାଖରେ ବହୁତ ଲମ୍ବା ଅଛି କାରଣ ଏକଦମ ଫ୍ରେଶରେ ତମେ ପାଇଯାଇଛ ସବୁ ପିଲାଙ୍କ ପାଇଁ ଇଏ ଗୋଟେ ମୋଟିଭେସନ ହେଇପାରିବ କି ଗୋଟେ ଫ୍ରେଶ ଛୁଆ ଯେଉଁଟା କି ଅନଗୋଇଂ ବ୍ୟାଚରେ ମଧ୍ୟ ସେ ପାଇପାରିବ ଯଦି ସେ ଡେଡିକେଟେଡଲି ପଢୁଛି ତ ତମର ଜର୍ନି ତାହେଲେ ଜର୍ନି ଭିତରେ କେତେ ସମୟ ତମେ ପଢୁଥିଲ କୋଭିଡ ଟାଇମ୍ ଭିତରେ କୋଭିଡ ଟାଇମ୍ ଭିତରେ ସାର୍ ମୁଁ ଟାଇମ୍ ଫ୍ରେମ୍ ତ ଠିକ୍ ସେ ରିକଲ୍ କରିପାରୁନି ତଥାପି 6-7 ଆୱର୍ସ ପ୍ରିପାରେସନ୍ ଥିଲା କାରଣ ମୁଁ ଡେଲି ମିନିମମ୍ 3 ମାର୍କ ଦେଉଥିଲି ପ୍ରିର ୱିଥ୍ ଆନାଲାଇଜ୍ ତ ଦ୍ୟାଟ୍ ବିକମ୍ସ 4 ଆୱର୍ସ ପ୍ରିପାରେସନ୍ ଆଉ ଯୋଉଟା ସେ ମତେ ଯୋଉଟା ଲାଗିଲା ମତେ ଏଥିରେ ୱିକ୍ ଅଛି ତ ସେଇ ଚାପ୍ଟରଟା ଫୋକସ୍ କରିଥିଲି ତ 6-7 ଆୱର୍ସ ପିଓ ଆଣ୍ଡ କ୍ଲରିକାଲ ପ୍ରଡକ୍ଟ ଭିତରେ କୋଉଟା କଷ୍ଟ ଲାଗିଲା ବା କୋଉଟା ଇଜି ଲାଗିଲା ପିଲାଙ୍କୁ ଜେନେରାଲି ଆନାଲିସିସ୍ ଥାଏ କି ପିଓଟା କଷ୍ଟ ଅଛି ଇଜିଲି ଆମେ କ୍ଲକ୍ ଟ୍ରାକ୍ କରିପାରିବା ସାର୍ ଦ୍ୟାଟ୍ ଡିପେଣ୍ଡସ୍ କି କ୍ଲର୍କର କ୍ୱେଶ୍ଚିନ୍ ପିଓର କ୍ୱେଶ୍ଚିନ୍ ଭିତରେ ମତେ ଲାଗେ କି କ୍ଲର୍କର କ୍ୱେଶ୍ଚିନ୍ ମୋର ସ୍ପିଡ୍ ଦରକାର କାରଣ ଯେହେତୁ କଟ୍ ଅଫ୍ ଅଧିକା ଯାଉଛି କନସେପ୍ଟ କ୍ଲିଅର ଅଛି କିନ୍ତୁ ସ୍ପିଡ୍ ନାହିଁ ତାହେଲେ କ୍ଲର୍କ କ୍ରାକ୍ କରିବାଟା ଟିକେ ଟଫ୍ ହବ କିନ୍ତୁ ପିଓର କ୍ୱେଶ୍ଚିନ୍ ର ମାନେ ଲେବଲ୍ ଷ୍ଟାଣ୍ଡାର୍ଡ ଠିକ୍ ଠାକ୍ ଥାଏ ତ ତା ପାଇଁ କନସେପ୍ଟ ଦରକାର ଖାଲି ସ୍ପିଡ୍ ଥିଲେ ହେଇପାରିବନି ସୋ ମାନେ ଫାର୍ଷ୍ଟ କଥା ସମସ୍ତଙ୍କୁ ନିଜ କନସେପ୍ଟ କ୍ଲିଅର କରିବା କଥା ତାପରେ ସ୍ପିଡ୍ରେ ସମସ୍ତେ ୱାର୍କ କରିବା କଥା ଯାହାକି ସ୍ପିଡ୍ ଆକୁରାସି ଉପରେ ୱାର୍କ କରିବା ଅଛି ଯେମିତି ସବୁ ଏଗ୍ଜାମ୍ କ୍ଲିଅର କରିପାରିବ ଆମେ ତମର ଭବିଷ୍ୟତ ପାଇଁ ଶୁଭକାମନା କରୁ ଆଣ୍ଡ ଅଲ୍ ଦ ବେଷ୍ଟ ଫ୍ରମ୍ ବାନିକ ଆଣ୍ଡ ଅଲ୍ ଦ ବେଷ୍ଟ ଫର୍ ୟୋର ଫ୍ୟୁଚର୍